କାହିଁ ଲାଗି ମୁଁ ସାବିତ୍ରୀ ବ୍ରତ କରିକିରି ସେତେବେଳେ ଗୀତ ଗାଉଥିଲି, ମୋର ଆଖିରୁ ଖାଲି ଲୁହ ବାହାରି ପଡ଼ିଲା, ମୋ ଗୀତ ମୁଁ ଅଧା ଘଣ୍ଟା ପର୍ଯ୍ୟନ୍ତ ଆର ଗାଇପାରିଲି ନାହିଁ ମୁଁ ଖୁସିରେ। ଆର୍ ତାପରେ ମୋର ବାପାଙ୍କୁ ମନେ ପଡ଼ିଲା, ମୋର ମାଆଙ୍କୁ ବି ମୋର ମନେ ପଡ଼ିଲା, ମୋର ମାଆ ଟିକେ ବୟସ୍କ ହୋଇଗଲେ ନା, ସେ ତ କହିଲେ ସରେ ନାହିଁ ଯେତେ ଖୁସି ହେଉଛନ୍ ଯେ। ଆର୍ ଆମର ସମସ୍ତଙ୍କର ଆଶୀର୍ବାଦ ତାର ଉପରେ ଥିଲା, ଆର୍ ଆମର ଆଶା ବି ଥିଲା ଯେ ସେ ନିଶ୍ଚୟ ଦିନେ ନା ଦିନେ ଆଏସ୍ ଅଫିସର ହେବା ଆର୍ ଆମର ବଂଶର ଗୌରବ ରକ୍ଷା କରବା, ମୋର ବାପାଙ୍କର ବଂଶ, ମୋର ବାପାଙ୍କର ନାଁ ରଖବା, ଆମର ବଂଶ ନାଁ ରଖବା ବୋଲିକିରି ଆମର ନିଶ୍ଚୟ ଆଶା ଥିଲା। ଆର୍ ଦେବଦେବୀ ସମସ୍ତେ ମା ସୁରେଶ୍ୱରୀ ଆଉ ସୁବର୍ଣ୍ଣ ମେରୁଙ୍କର ଆଶୀର୍ବାଦ ଆମର ପରିବାରରେ ସବୁଦିନ ଅଛି। ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମୋତେ, ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।